ବନ୍ଧୁମାନେ, ମୁଁ ବର୍ଷା ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବର୍ଷା ଭାଇବ୍ସରେ। ଓଡ଼ିଶାର ମାଟି, ସଂସ୍କୃତି ଓ ପରମ୍ପରା ସହିତ ଅନେକ ଜିନିଷ ଜଡ଼ିତ ଅଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ପଖାଳ। ପଖାଳ କେବଳ ଭାତ ଓ ପାଣିର ମିଶ୍ରଣ ନୁହେଁ, ଏହା ଓଡ଼ିଆଙ୍କର ଭାବନା, ଆମ ଘରର ସ୍ନେହ ଓ ଆମ ମାଟିର ସ୍ୱାଦ। ଭାରତର ପୂର୍ବ ଦିଗରେ ଅବସ୍ଥିତ ଓଡ଼ିଶା ଏକ ସମୁଦ୍ର ତଟୀୟ ରାଜ୍ୟ। ପୂର୍ବ ପଟେ ବଙ୍ଗୋପସାଗର, ଅନ୍ୟପଟେ ପାହାଡ଼, ଜଙ୍ଗଲ ଓ ନଦୀମାନଙ୍କର ସୁନ୍ଦର ସମ୍ମିଳନ ଓଡ଼ିଶାକୁ ଏକ ବିଶେଷ ପରିଚୟ ଦେଇଛି। ଏଠାକାର ଜଳବାୟୁ ସାଧାରଣତଃ ଉଷ୍ଣ ଓ ଆର୍ଦ୍ର। ବିଶେଷ କରି ଗ୍ରୀଷ୍ମ ଋତୁରେ ତାପମାତ୍ରା ବହୁତ ବଢ଼ିଯାଏ ଓ ଗରମ ଅନୁଭବ ହୁଏ। ଏହି ପ୍ରକୃତି ଓ ଜଳବାୟୁ ସହିତ ଖାପ ଖୁଆଇବା ପାଇଁ ଓଡ଼ିଆମାନଙ୍କ ଖାଦ୍ୟ ଅଭ୍ୟାସ ସେହିପରି ଗଢ଼ି ଉଠିଛି। ସେଇଠାରୁ ହିଁ ଜନ୍ମ ନେଇଛି ପଖାଳ ଭାତ। ପଖାଳ ମୂଳତଃ ଭାତକୁ ପାଣିରେ ଭିଜାଇ ତିଆରି ହୁଏ, ଯାହା ଶରୀରକୁ ଥଣ୍ଡା ରଖେ ଓ ଗରମରେ ଶକ୍ତି ଦେଇଥାଏ। ଆମ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଏଠାରେ ଧାନ ଚାଷ ବହୁତ ହୁଏ। ଧାନରୁ ଭାତ, ଭାତରୁ ପଖାଳ। ଏହିପରି ଓଡ଼ିଶାର କୃଷି ଓ ଖାଦ୍ୟ ସଂସ୍କୃତି ମଧ୍ୟରେ ଗଭୀର ସମ୍ପର୍କ ରହିଛି। ପଖାଳ କଥା କହିବାରୁ ମୋର ଗୋଟେ ଗୀତ ମନେ ପଡୁଛି, ଆପଣମାନଙ୍କର ମଧ୍ୟ ମନ ଥିବ। ଡିଡି ଓଡ଼ିଆରେ ସେତେବେଳେ ବାଜୁଥିଲା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଆପଣମାନଙ୍କର ବି ମନେ ଥିବ ନା? ଗାଁର ଚାଷୀମାନେ ଗରମ ଦିନରେ କାମକୁ ଯିବା ପୂର୍ବରୁ କିମ୍ବା କାମରୁ ଫେରି ପଖାଳ ଖାଇ ଶରୀରକୁ ଶକ୍ତି ଓ ଶୀତଳତା ପାଉଥିଲେ। ପଖାଳ ସହିତ ବିଶେଷ କିଛି ବ୍ୟଞ୍ଜନ ଦରକାର ନୁହେଁ। ଆଳୁ ଭର୍ତ୍ତା, ଟିକେ ବାଇଗଣ ଭଜା, ଟିକେ ଶାଗ ଭଜା, ବଢି ଚୁରା, କଞ୍ଚା ଲଙ୍କା ଓ ପିଆଜ ଟିକେ ହେଇଗଲେ ହେଇଯିବ। ଏହି ସରଳ ସହଯୋଗୀ ଖାଦ୍ୟ ପଖାଳର ସ୍ୱାଦକୁ ଆହୁରି ବଢାଇ ଦେଇଥାଏ। ସମୟ ବଦଳିଲେ ମଧ୍ୟ ପଖାଳ ପ୍ରତି ଓଡ଼ିଆମାନଙ୍କର ଭଲ ପାଇବା କମିନାହିଁ। ଆଜି ମଧ୍ୟ ଓଡ଼ିଶାରେ ଗର୍ବର ସହିତ ପଖାଳ ଦିବସ ପାଳନ କରାଯାଏ। ଏହି ଦିନ ଆମକୁ ସ୍ମରଣ କରାଏ ଯେ ପଖାଳ କେବଳ ଖାଦ୍ୟ ନୁହେଁ, ଏହା ଓଡ଼ିଶାର ଭୂଗୋଳ, ଜଳବାୟୁ ଓ କୃଷି ଲୋକଜୀବନ ସହିତ ଗଭୀର ଭାବେ ଜଡ଼ିତ। ଆମ ପୂର୍ବଜମାନେ କେତେ ଜ୍ଞାନୀ ଥିଲେ କୁହନ୍ତୁ ତ? ସେମାନେ ପ୍ରକୃତିକୁ ବୁଝି ସେହି ଅନୁସାରେ ଜୀବନଶୈଳୀକୁ ତିଆରି କରିଥିଲେ। ପଖାଳ ଦିବସ କେବଳ ଏକ ଦିନ ନୁହେଁ, ଏହା ହେଉଛି ସେଇ ଜ୍ଞାନ ଓ ସଂସ୍କୃତିକୁ ସ୍ମରଣ କରିବାର ଦିନ। ପ୍ରକୃତି ସହିତ ଖାପ ଖୁଆଇଲେ ଜୀବନ ସହଜ ହୁଏ। ଆମ ସଂସ୍କୃତିରେ ଲୁଚିଛି ବିଜ୍ଞାନ, ଆମ ଖାଦ୍ୟରେ ଲୁଚିଛି ସ୍ୱାସ୍ଥ୍ୟ। ପଖାଳ କେବଳ ଭାତ ନୁହେଁ, ଏହା ହେଉଛି ଓଡ଼ିଶାର ଜଳବାୟୁ ସହିତ ଆମର ସମ୍ପର୍କ। ପଖାଳ ଦିବସ ଖାଦ୍ୟ ନୁହେଁ, ଏକ ଭାବନା, ଏକ ପରିଚୟ ଓ ଆମ ଗର୍ବ। ଏହି କଥାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ।